ଆମେ ବର୍ତ୍ତମାନ ରହିଛୁ ସାକ୍ଷୀ ଗୋପାଳ ନିୟନ୍ତ୍ରିତ ବଜାର ମଧ୍ୟରେ ରହିଥିବା ସମ୍ମିଳିତ ସମବାୟ ବ୍ୟାଙ୍କ ଯେଉଁଠି ରହିଛି, ଯେଉଁମାନଙ୍କୁ ବର୍ତ୍ତମାନ ଧାନ ବିକ୍ରୟ କରିଥାନ୍ତି ତାଙ୍କର ଆର୍ଥିକ ରାଶି ଏ ବ୍ୟାଙ୍କକୁ ଆସିଥାଏ। କିନ୍ତୁ ଅଭିଯୋଗ ଆସୁଛି ଯେ ଧାନ ବିକ୍ରି ପରେ ଯେଉଁ ଆର୍ଥିକ ରାଶି ଆସୁଛି ସେମାନେ ତାଙ୍କୁ ଦେବା ପାଇଁ ଦୀର୍ଘ ଦିନ କାଳ ତାଙ୍କୁ ଲୋକମାନଙ୍କୁ ହତାଶ କରୁଛନ୍ତି। ଲୋକମାନେ ଦୌଡ଼ି ଦୌଡ଼ି ଏଠାକୁ ନିରାଶ ହେଉଛନ୍ତି। ଯଦି କାହା ଆକାଉଣ୍ଟରେ 40,000 ଆସୁଛି ତାକୁ 10,000 ଦିଆଯାଉଛି। ଏବଂ ଗୋଟେ ସବୁଠୁ ବଡ଼ କଥା ହେଲା ଯେ ବ୍ୟାଙ୍କ କର୍ମଚାରୀଙ୍କ ନାଁରେ ଅଭିଯୋଗ ଆସିଛି ଯେ ସେମାନେ ଦିନ 11 ସମୟରେ ବ୍ୟାଙ୍କ ଆସୁଛନ୍ତି, ଯାହାକୁ ନେଇକି ଅଞ୍ଚଳବାସୀ ନାହିଁ ନଥିବା ହଇରାଣ ହେଉଛନ୍ତି। ଆମେ ଯାହାର ସିଧାସଳଖ ଚିତ୍ର ଆପଣଙ୍କୁ ଦେଖୁଛୁ କେଉଁଭଳି ଭାବରେ ବର୍ତ୍ତମାନ ଏ ଜାଗାରେ ଭିଡ଼ ଲାଗି ରହିଛି। ବର୍ତ୍ତମାନ ସରକାର ଗୋଟେ ଦୃଷ୍ଟିରୁ ନିୟମ କରିଛନ୍ତି ଯେ ବର୍ତ୍ତମାନ କରୋନା କଟକଣା ଲାଗିଛି, କିନ୍ତୁ ଯେଉଁ ଲୋକମାନେ ଯେଉଁ ଚାଷୀମାନେ ବର୍ତ୍ତମାନ ଧାନ ବିକ୍ରୟ କରିଛନ୍ତି ଏବଂ ଧାନକୁ ବିକ୍ରୟ ପରେ ତାଙ୍କର ଯେଉଁ ଆର୍ଥିକ ରାଶି, ସେ ଆର୍ଥିକ ରାଶି ପାଇବା ପାଇଁ ବାରମ୍ବାର ବ୍ୟାଙ୍କ ଆଗକୁ ଦୌଡ଼ିଲେ ମଧ୍ୟ ବ୍ୟାଙ୍କ କର୍ମଚାରୀ ତାଙ୍କୁ ପଇସା ଦେବା ପାଇଁ ନିରାଶ କରୁଛନ୍ତି। ଗୋଟେ ଦୃଷ୍ଟିରୁ କଥା ଉଠୁଛି ଯେ ବ୍ୟାଙ୍କ ମଧ୍ୟରେ ପଇସା ନାହିଁ। ଦେଖନ୍ତୁ କେଉଁଭଳି ଭାବରେ ଚାଷୀମାନେ ହଇରାଣ ହେଉଛନ୍ତି। ଆମେ ସିଧାସଳଖ ଚିତ୍ର ଦେଖୁଛୁ। ଆମେ ବର୍ତ୍ତମାନ ରହିଛୁ ସମ୍ମିଳିତ ପୁରୀ ନିମାପଡ଼ା କେନ୍ଦ୍ର ସମବାୟ ବ୍ୟାଙ୍କ ପାଖରେ, ଏବଂ ଯେଉଁଠି ରହିଛନ୍ତି ସତ୍ୟବାଦୀ ଅଞ୍ଚଳର ସାଧାରଣ ଲୋକ, ଯେଉଁମାନେ ଦୀର୍ଘ ଦିନ ହେବ ଦୌଡ଼ି ଦୌଡ଼ି ବ୍ୟାଙ୍କକୁ ପଇସା ପାଇଁ ହଇରାଣ ହେଉଛନ୍ତି। ଏବଂ ଆମ ପାଖରେ ରହିଛନ୍ତି ସେହି ସାଧାରଣ ଲୋକ, ଯେଉଁ ଚାଷୀମାନେ ରହିଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା ରଖିବା କ'ଣ ରହିଛି ସେମାନଙ୍କର ପ୍ରତିକ୍ରିୟା, ଏବଂ କାହିଁକି ଆଜି ବର୍ତ୍ତମାନ ବ୍ୟାଙ୍କ କର୍ମଚାରୀ ତାଙ୍କୁ ନାହିଁ ନଥିବା ହଇରାଣ କରୁଛନ୍ତି, ଏବଂ ତାଙ୍କର ଯେଉଁ ଆର୍ଥିକ ରାଶି କାହିଁ ତାଙ୍କୁ ଦିଆଯାଉନାହିଁ, କ'ଣ କହିବେ ଆଜ୍ଞା? ଯେଉଁ ବର୍ତ୍ତମାନ ଯେଉଁ ପରିସ୍ଥିତି ରହିଛି, ଆପଣମାନେ ଏଠି ଠିଆ ହୋଇଛନ୍ତି, କ'ଣ ଅଭିଯୋଗ ରହିଛି ଆପଣଙ୍କର? ଆସନ୍ତା ଆମେ ବହୁତ ସମୟ ହେଲା ଏଠି, 10 ପୂର୍ବରୁ ଆସିକି ଏଠି ବସିଛୁ। କେହି ତାଙ୍କୁ ସେତେବେଳୁ କେହି ଆସିନାହାନ୍ତି, କର୍ମଚାରୀ ଆସିନାହାନ୍ତି। ସେଟା ମନ ଇଚ୍ଛା ସେ ଆସୁଛୁ, ସେ ଯାହାକୁ ପଚାରିଲେ ଗୋଟେ ଆମେ କହିପାରିବୁନି କିଛି। ଏବଂ ଏପର୍ଯ୍ୟନ୍ତ ମଧ୍ୟ ପେମେଣ୍ଟ ଆରମ୍ଭ ହେଉଛି ଯେ ସେ କେହି ଡାକିବାକୁ ବି ନାହାନ୍ତି। ଏହା ଭିତରେ ଏତେ ଗହଳି ହେଉଛି ଯେ କରୋନା ସଂକ୍ରମଣ ବଢ଼ିବାର ବହୁତ ସମ୍ଭାବନା ଅଛି, କାରଣ କିଏ କେଉଁଠୁ ଆସିଛି ଜାଣିନୁ। ଆମେ ସବୁ ବୟସ୍କ ଲୋକ ଆସିକିରି ଏଠି ବସିକିରି, ପ୍ରାୟ ଅଧିକାଂଶ ହେଉଛନ୍ତି ବୟସ୍କ ଲୋକ, ଯେଉଁମାନେ କି ଏଠି ଆସିକିରି ତାଙ୍କର ଅଧିକା ପାଇବା ପାଇଁ ଧାନ ବିକ୍ରି କରୁଛନ୍ତି, ନେବା ପାଇଁ ଏଠି ଉପସ୍ଥିତ ଅଛନ୍ତି, କିନ୍ତୁ ତାକୁ କିଛି ଶୃଙ୍ଖଳା କିଛି କରିନାହାନ୍ତି। ଯିଏ ଯାହା ଆସୁଛି ଇଏ କରୁଛି, ଯିଏ ଯାହା ନେଉଛି ନେଉଛି, ଯିଏ ଯାହା କାହାକୁ ଡାକିବାର ନାହିଁ କି କିଛି କୌଣସି ଶୃଙ୍ଖଳା ନାହିଁ, ଯାହାଫଳରେ କି କରୋନା ସଂକ୍ରମଣ ବୃଦ୍ଧି ପାଇବାର ବହୁତ ସମ୍ଭାବନା ଏଠି ଅଛି। ଏ ଯେଉଁ ଆପଣମାନେ ଧାନ ବିକ୍ରୟ କରିଛନ୍ତି, ଯେଉଁ ଧାନ ବିକ୍ରୟର ଯେଉଁ ଆର୍ଥିକ ରାଶି ବ୍ୟାଙ୍କକୁ ଆସିଛି, ତାକୁ ନେଇ କ'ଣ ସମସ୍ୟା ରହିଛି? ତାକୁ ନେଇ ସେମାନେ ତ ନିର୍ଦ୍ଦିଷ୍ଟ ଭାବରେ ଦେଇଦେଇଛନ୍ତି, ଟାଇମ୍ରେ ଆସିକି ସେମାନେ ସମସ୍ତଙ୍କୁ ଖଲାସ କରି ଦିଅନ୍ତେ, ତାହେଲେ ଏତେ ନିଶ୍ଚିନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ଯେଉଁମାନେ ବରିଷ୍ଠ ନାଗରିକ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଏ ଜାଗାରେ ଅପେକ୍ଷାରତ ଅଛନ୍ତି। କିନ୍ତୁ ଗୋଟେ ଦୃଷ୍ଟିରୁ କହିବାକୁ ହେଲେ ବ୍ୟାଙ୍କ କର୍ମଚାରୀମାନେ ତାଙ୍କୁ ଅଣଦେଖା କରୁଛନ୍ତି, ଯାହାର ସିଧାସଳଖ ସେମାନେ ଅଭିଯୋଗ କରିଛନ୍ତି। ଆଉ ମଧ୍ୟ ରହିଛନ୍ତି ସତ୍ୟବାଦୀର ଚାଷୀମାନେ ଆମ ପାଖରେ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଆଜ୍ଞା? ଯେଉଁ ବର୍ତ୍ତମାନ ଆପଣ ଏଠି ଆସି ଠିଆ ହୋଇଛନ୍ତି ଏବଂ ଏତେ ଗହଳ ଲାଗିଛି, କ'ଣ ସମସ୍ୟା ରହିଛି? ଆପଣ ଯେଉଁ ଧାନ ବିକିଛନ୍ତି ଏବଂ ତାଙ୍କୁ ଯେଉଁ ଆର୍ଥିକ ରାଶି ବ୍ୟାଙ୍କ ଅଛି, ଆପଣ କ'ଣ ସମସ୍ୟା ରହିଛି? ବ୍ୟାଙ୍କ ରାଶି ଯେଉଁ ଦେଉଛନ୍ତି ସେ ତ ଖୁବ କମ୍ ରାଶି ଦେଉଛନ୍ତି ଏବଂ ଲୋକଙ୍କୁ ବହୁ ହଇରାଣ କରୁଛନ୍ତି। ଆମର ଅଭିଯୋଗ ଏଇଆ ଯେ ତାଙ୍କର ଠିକ୍ ଟାଇମ୍ରେ ଦିଅନ୍ତୁ, ସମୟ ବି ଠିକ୍ ଟାଇମ୍ରେ ଖୋଲନ୍ତୁ। ଏଠି ଆସି 11:30 ପରେ ଖୋଲୁଛନ୍ତି ବ୍ୟାଙ୍କ, ଆମେ ଆସି 9 ବେଳେ ଏଠି ପହଞ୍ଚିଲାଣି, ତ ଲମ୍ବା ଲାଇନ୍। ଆଉ କରୋନା ଭୟରେ ଯାହା ତ ସଂକ୍ରମଣ ବ୍ୟାପୁଛି, ଆମକୁ ପୁରା ଭୟ ଲାଗୁଛି, ଆଉ ବୋଧେ ଆସିପାରିବୁନି ଏଠିକି, ଯେତିକି ଆସିବି ସେତିକି। ଯାହା ତାଙ୍କର ଅଭିଯୋଗ ରହିଛି ଯେ ବର୍ତ୍ତମାନ ଦୀର୍ଘ ସମୟ ଧରି ସେମାନେ ଅପେକ୍ଷା କରୁଛନ୍ତି, କିନ୍ତୁ ବ୍ୟାଙ୍କ କର୍ମଚାରୀ ତାଙ୍କୁ ଅଣଦେଖା କରୁଛନ୍ତି। ଦିନ 11 ସମୟରେ ବ୍ୟାଙ୍କ କର୍ମଚାରୀ ଏଠି ପହଞ୍ଚିବାର ମଧ୍ୟ ଅଭିଯୋଗ ଆସୁଛି। ଆଉ ମଧ୍ୟ ସାଧାରଣ ଲୋକ ଆମ ସାଙ୍ଗରେ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଆଜ୍ଞା? ଆପଣମାନେ କେତେବେଳୁ ଆସିଲେଣି ଆଉ କ'ଣ ସମସ୍ୟା ରହିଛି ଏଠି, କ'ଣ ସମସ୍ୟା ଆପଣ ଅନୁଭବ କରୁଛନ୍ତି? ବହୁତଟା ଲେଟ୍ ହେଉଛି, ଆମେ ଡିଟେନ୍ ରହୁଛୁ ଏ ଗରମ ତାତିରେ, ଆଉ ଘଣ୍ଟା ଘଣ୍ଟା ଧରି ଏଠି ଯେତେବେଳେ ଅପେକ୍ଷା ଗହଳି ରହୁଛି, ପକେଟ୍ ମାରିର ବି ବହୁତ ସମ୍ଭାବନା ରହୁଛି ଏ ଗହଳି। ଆପଣଙ୍କର ଯେଉଁ ଚାଷୀର ଯେଉଁ ଧାନ ବିକ୍ରି କରିଛନ୍ତି ତାକୁ ଯେଉଁ ପଇସା ଆସିଛି, ତାକୁ ନେଇ କ'ଣ କହିବେ? ସେ ପଇସାକୁ କ'ଣ ମାନେ କାହିଁକି ଦିଆଯାଉନି ଆପଣ? କାହିଁକି ଦିଆଯାଉ? ସେଇଟା ତ ସରକାରଙ୍କର ଅବ୍ୟବସ୍ଥା ସବୁ କହୁଛନ୍ତି, ଆରେ ସପ୍ତାହ ଭିତରେ ପଇସା ଆମେ ପେମେଣ୍ଟ କରିଦେବୁ, ସେଇଟା ମାସ ମାସ ଧରି ପେମେଣ୍ଟ ହେଇପାରୁନି। ନିଶ୍ଚିନ୍ତ ଭାବରେ ସରକାରଙ୍କ ଉପରେ ମଧ୍ୟ ଗୋଟେ ଦୃଷ୍ଟିରୁ ସେମାନେ ଆକ୍ଷେପ କରିଛନ୍ତି ଯେ ସରକାରଙ୍କର ମଧ୍ୟ ଅବ୍ୟବସ୍ଥା ରହୁଛି, ଯେ ସରକାର ଗୋଟେ ଦୃଷ୍ଟିରୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆପଣ ଧାନ ବିକ୍ରି କରିବାର 7 ମଧ୍ୟରେ ଆପଣଙ୍କୁ ଆର୍ଥିକ ରାଶି ଆପଣଙ୍କୁ ଦିଆଯିବ, କିନ୍ତୁ ଯେଉଁମାନେ ଧାନ ବିକ୍ରୟ କରିଛନ୍ତି, ଯେଉଁମାନେ ଚାଷୀ, ସେମାନେ କାହିଁକି ଏଠି ହଇରାଣ ହେଉଛନ୍ତି? କାହିଁକି ବ୍ୟାଙ୍କ କର୍ମଚାରୀ ତାଙ୍କୁ ଅଣଦେଖା କରୁଛନ୍ତି, ଏବଂ କାହିଁକି ନିର୍ଦ୍ଦିଷ୍ଟ ସମୟରେ ସେମାନେ ବ୍ୟାଙ୍କ ପହଞ୍ଚୁନାହାନ୍ତି, ଯାହାକୁ ନେଇ ସତ୍ୟବାଦୀ ଅଞ୍ଚଳର ଚାଷୀମାନେ ଅଭିଯୋଗ କରିଛନ୍ତି? ତେବେ ଦେଖିବାକୁ ବାକି ରହିଲା ଆମର ଖବର ପ୍ରସାରଣ ପରେ କେବେ ତେଜୁଛି ପ୍ରଶାସନ, ଆଉ କେବେ ପାଉଛନ୍ତି ଏମାନେ ଏମାନଙ୍କର ଆର୍ଥିକ ରାଶି। ପୁରୀ ସତ୍ୟବାଦୀରୁ ଅମର ଶତପଥୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।